ନୂତନ ସଂସଦ ଭବନ ଛାତରେ ବିଶାଳ ଅଶୋକ ସ୍ତମ୍ଭ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। 9500 କିଲୋ ପ୍ରତିମୂର୍ତ୍ତିର ଉଚ୍ଚତା 6.5 ମିଟର। ଶ୍ରମଜୀବୀମାନଙ୍କ ସହ କଲେ ଭାବ ବିନିମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂତନ ସଂସଦ ଗୃହ ଛାତ ଉପରେ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭର ଉନ୍ମୋଚନ କରିଛନ୍ତି। ନୂତନ ସଂସଦର କାର୍ଯ୍ୟରେ ନିୟୋଜିତ ଶ୍ରମଜୀବୀଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ବ୍ରୋଞ୍ଜରେ ନିର୍ମିତ। ମୋଟ ଓଜନ 9500 କିଲୋଗ୍ରାମ ଏବଂ ଏହାର ଉଚ୍ଚତା 6.5 ମିଟର। ନୂତନ ସଂସଦ ଗୃହର ଛାତ ଉପରେ ଏହି ଜାତୀୟ ସଙ୍କେତର ସ୍ଥାପନ କାର୍ଯ୍ୟ 8ଟି ଭିନ୍ନ ପର୍ଯ୍ୟାୟରେ ଶେଷ ହୋଇଛି। ଏହାର ମାଟି ମଡେଲ ତିଆରିଠାରୁ ଆରମ୍ଭ କରି କମ୍ପ୍ୟୁଟର ଗ୍ରାଫିକ୍ସ ପ୍ରସ୍ତୁତି ଏବଂ ପିତ୍ତଳ ଚିତ୍ରଗୁଡ଼ିକର ପଲିସିଂ ପର୍ଯ୍ୟନ୍ତ ସାମିଲ ରହିଛି। ଏହି ଅବସରରେ ଲୋକସଭା ବାଚସ୍ପତି କହିଛନ୍ତି, ଅକ୍ଟୋବର ନଭେମ୍ବର 2022 ସୁଦ୍ଧା ନୂତନ ସଂସଦ ଗୃହ ଠିକ୍ ସମୟରେ ଶେଷ ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ନୂତନ ସଂସଦ ଭବନରେ ଶୀତ ଅଧିବେଶନ ଆୟୋଜନ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ଏହାପରେ ପ୍ରଧାନମନ୍ତ୍ରୀ ଏହାକୁ ସଠିକ୍ ସମୟରେ ତିଆରି କରିବା ନେଇ ସେଠାରେ ଉପସ୍ଥିତ ଥିବା ଶ୍ରମିକଙ୍କ ସହ କଥା ହୋଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ କଥା ହୋଇଥିଲେ। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ନଗର ଉନ୍ନୟନ ମନ୍ତ୍ରୀ ହାର୍ଦ୍ଦିକ ପୁରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।